1 ଅଗଷ୍ଟ 2025 ରେ କିଛି ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିରେ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଶୁଳ୍କ, ଏଲପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଏବଂ ୟୁପିଆଇ କାରବାର ସମ୍ବନ୍ଧୀୟ ନୂତନ ନିୟମ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ କିଛି ବ୍ୟାଙ୍କିଂ ସେବାରେ ମଧ୍ୟ ପରିବର୍ତ୍ତନ ହୋଇପାରେ। 1 ତାରିଖରେ ହେଉଥିବା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ମାସିକ ବଜେଟକୁ ପ୍ରଭାବିତ କରିପାରେ। ତେଣୁ ଆସନ୍ତୁ ଜାଣିବା କେଉଁ 5ଟି ବଡ଼ ପରିବର୍ତ୍ତନ ହୋଇପାରେ। ପ୍ରତି ମାସ ପରି 1 ଅଗଷ୍ଟ 2025 ରେ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଦେଖାଯାଇପାରେ। ପ୍ରକାଶ ପାଉକି 1 ଜୁଲାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 60 ଟଙ୍କା ହ୍ରାସ କରାଯାଇଥିଲା। ତଥାପି ଜୁଲାଇରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଏବେ ଆଶା କରାଯାଉଛି ଯେ 1 ଅଗଷ୍ଟରୁ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ ମଧ୍ୟ ସ୍ୱସ୍ତି ମିଳିପାରେ। ତେଣୁ ଯଦି ଏହା ହୁଏ, ତେବେ ସାଧାରଣ ଲୋକଙ୍କ ପକେଟ ଉପରେ ମୁଦ୍ରାସ୍ଫୀତିର ପ୍ରଭାବ ଟିକିଏ ହ୍ରାସ ହୋଇଥାଇପାରେ। ଯଦି କେହି ଏସବିଆଇ କାର୍ଡଧାରୀ, ତେବେ ଜାଣି ରଖନ୍ତୁ ଯେ ଅଗଷ୍ଟ 1, 2025 ଠାରୁ ଏସବିଆଇ ଏହାର ଅନେକ ସହ ବ୍ରାଣ୍ଡେଡ କ୍ରେଡିଟ୍ କାର୍ଡରେ ଉପଲବ୍ଧ ମାଗଣା ବିମାନ ଦୁର୍ଘଟଣା ବୀମା କଭରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏବେ ଏସବିଆଇ ୟୁକୋ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, ପିଏସବି ଏବଂ ଆହ୍ଲାବାଦ ବ୍ୟାଙ୍କ ସହଯୋଗରେ ଜାରି କରାଯାଇଥିବା ଇଲାଇଟ୍ ଏବଂ ପ୍ରାଇମ୍ କାର୍ଡରେ ଉପଲବ୍ଧ 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କଭରକୁ ବନ୍ଦ କରିଦିଆଯିବ। ଏହା ଯୋଗୁଁ କାର୍ଡଧାରୀମାନେ ବଡ଼ କ୍ଷତି ସହିପାରନ୍ତି। 1 ଅଗଷ୍ଟ 2025 ଠାରୁ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଅନେକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ ଏବଂ ସୁଗମ କରିବ। ତେଣୁ ଯଦି ଆପଣ ପେଟିଏମ୍, ଫୋନପେ କିମ୍ବା ଗୁଗଲ ପେ ପରି ତୃତୀୟ ପକ୍ଷ ୟୁପିଆଇ ଆପ୍ ବ୍ୟବହାର କରନ୍ତି, ତେବେ ଏବେ ଆପଣ ଦିନକୁ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ଯେତେବେଳେ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ କେବଳ 25 ଥର ଦେଖାଯାଇପାରିବ, କିନ୍ତୁ ଅଟୋପେ କାରବାର ଏବଂ କେବଳ 30ଟି ସ୍ଥିର ସମୟ ସ୍ଲଟରେ ପ୍ରକ୍ରିୟାକରଣ କରାଯିବ। ବିଫଳ କାରବାରର ସ୍ଥିତି ବିଷୟରେ କହିବାକୁ ଗଲେ, ଏହାକୁ କେବଳ 3 ଥର ଏବଂ 90 ସେକେଣ୍ଡ ବ୍ୟବଧାନରେ ଯାଞ୍ଚ କରାଯାଇପାରିବ। ପ୍ରତିମାସ ପରି ଏଥର ମଧ୍ୟ ଅଗଷ୍ଟ 1ରୁ ଏୟାର ଟର୍ବାଇନ୍ ଫୁଏଲ ଏଟିଏଫ୍ ଅର୍ଥାତ୍ ବିମାନ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ସହିତ ଏଟିଏଫ୍ର ମୂଲ୍ୟ ସଂଶୋଧନ କରନ୍ତି। ଏଟିଏଫ୍ର ମୂଲ୍ୟ ବୃଦ୍ଧି ପାଇଲେ ବିମାନ ଟିକେଟ ମହଙ୍ଗା ହୋଇପାରେ, ଯେତେବେଳେ ଏହା ହ୍ରାସ ପାଇଲେ ଭଡ଼ାରେ ଆଶ୍ୱସ୍ତି ମିଳିପାରେ।